ଓଡ଼ିଶାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟର୍ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ ପ୍ରିନ୍ସିପାଲି କେନ୍ଦ୍ର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଯେତିକି ରେକମେଣ୍ଡ କରୁଛନ୍ତି 9ଟି କରିଛନ୍ତି, 9ଟି ସେ ଦେଇଛନ୍ତି। ଯଦି ରାଜ୍ୟ ସରକାର ଆଉ 5ଟି 6ଟି 8ଟି 10ଟି 20ଟି ମାଗିବେ, ଅର୍ଥର ତ ଅଭାବ ନାହିଁ। ମେଡ଼ିକାଲ କଲେଜ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ମେଡ଼ିକାଲ କଲେଜ ସେ କେତେ କରିବେ। ଏବଂ ଜିଲ୍ଲା ହେଡ଼କ୍ୱାର୍ଟର୍ରେ ମେଡ଼ିକାଲ କଲେଜ ତ ପ୍ରିନ୍ସିପାଲି ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର ଦେବା ପାଇଁ ରେଡ଼ି ଅଛନ୍ତି। ତେଣୁ 9ଟି ମେଡ଼ିକାଲ କଲେଜ ଦେଇଛନ୍ତି। NRHMରେ ମାନେ ମାନେ ପର୍ଯ୍ୟାପ୍ତ ପଇସା ଦେଉଛନ୍ତି ମେଡ଼ିକାଲରେ। କୌଣସି ଲୋକ ଅର୍ଥ ଅଭାବରୁ ସିଏ ତାର ଚିକିତ୍ସାର ହେଳା ହଉ, ଏବଂ ଆୟୁଷ୍ମାନ ଯୋଜନାରେ ସିଏ ଦେବାକୁ ଚାହୁଁଛନ୍ତି କିନ୍ତୁ ରାଜ୍ୟ ସରକାର ତାକୁ ଗ୍ରହଣ କରୁନାହାନ୍ତି। ନହେଲେ ସାରା ଦେଶରେ ଆମର ଯେଉଁ 1 କୋଟିରୁ 1.5 କୋଟି ପାଖାପାଖି ଓଡ଼ିଆ ଭାଇମାନେ ଦାଦନ କାମ କରିବାକୁ ଯାଇଛନ୍ତି, ବାହାରେ ରହୁଛନ୍ତି, କର୍ମସଂସ୍ଥାନ କରୁଛନ୍ତି, ସେମାନେ ସମସ୍ତଙ୍କ ଚିକିତ୍ସା ସୁବିଧା ପାଇପାରନ୍ତି, ସେ ବଞ୍ଚିତ ହେଉଛନ୍ତି। ଏବଂ ରାଜ୍ୟରେ ଏ ଯେଉଁ ବ୍ୟବସ୍ଥା ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବା କରିବେ ନାହିଁ, ଏ ଆଗ ପଛ ହେଇକି ଏପର୍ଯ୍ୟନ୍ତ ଚିକିତ୍ସା ଏବଂ ଯେତେ ମେଡ଼ିକାଲ କଲେଜ ଡେଭଲପମେଣ୍ଟ ପାଇଁ ଯେତେ ଟଙ୍କା ମାଗିଛନ୍ତି ତା ଦେହରୁ ଅଧିକରୁ ଅଧିକ ଅନୁଦାନ କେନ୍ଦ୍ର ସରକାର ଦେଇଛି। ଏବଂ ଯେତେ ମେଡ଼ିକାଲର ଡେଭଲପମେଣ୍ଟ ଆଜି ସବୁ ଗ୍ରାମାଞ୍ଚଳ ଏବଂ CSC PSC ପର୍ଯ୍ୟନ୍ତ ମେଡ଼ିକାଲର ନୂଆ ନୂଆ ବିଲ୍ଡିଂ ଏବଂ ଯେତେ ହେଉଛି ଏସବୁ କେନ୍ଦ୍ର ସରକାରଙ୍କ ଅନୁଦାନରେ ହେଉଛି। ଡକ୍ଟର ନିଯୁକ୍ତି ଦେଲେ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଏବଂ ଡକ୍ଟର ନିଯୁକ୍ତି କରିବା କ୍ଷେତ୍ରରେ ଆୟୁଷ ଡକ୍ଟର ଅଧିକ ନିଯୁକ୍ତି ହେବା ଉଚିତ, କାରଣ ଏଙ୍କ ପାଖରେ ଆଜି ଏଲୋପାଥିକ ଡକ୍ଟର ନାହାନ୍ତି। ଆଜି MBBS ନଥିବା କାରଣରୁ ଆୟୁର୍ବେଦିକ ଆଉ ହୋମିଓପାଥିକ ଡକ୍ଟର ଯେତେ ଅଛନ୍ତି ବୋଧେ 10-15 ବର୍ଷ ହେଲା ଆପଏଣ୍ଟମେଣ୍ଟ ହୋଇନି। ସେମାନେ ଆଜି ଚିକିତ୍ସା ପ୍ରତି ମେଡ଼ିକାଲରେ ଜଣେ ଦୁଇ ଜଣ ଜଣେ ଜଣଙ୍କୁ ନିଯୁକ୍ତି ଦିଆଗଲେ ଚିକିତ୍ସା ସୁବିଧା ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। 100% ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଓଡ଼ିଶାରେ, ଶିକ୍ଷା ଯେମିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ନା ଏଠି ଡାକ୍ତର ଅଛନ୍ତି, ନା ଷ୍ଟାଫ୍ ନିଯୁକ୍ତି ହେଉଛନ୍ତି, ମେସିନ୍ 1 କୋଟି 1 କୋଟି ଟଙ୍କାର ମେସିନ୍ କିଣା ହେଉଛି, ଟେକ୍ନିସିଆନ୍ ନିଯୁକ୍ତି 10 ବର୍ଷ ହେଇନି, 5 ବର୍ଷ ହେଇନି। ଚିକିତ୍ସା କ୍ଷେତ୍ରରେ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପର୍ଯ୍ୟସ୍ତ ଅବସ୍ଥା ଓଡ଼ିଶାରେ, ଯେ ଗାଁ ଗହଳିର ଲୋକ ଆଜି ବି ଖଟିଆରେ ବୁହା ହେଉଛନ୍ତି। ଆଜି ଅନ୍ୟାନ୍ୟ ଏତେ 108 ଆମ୍ବୁଲାନ୍ସ କେନ୍ଦ୍ର ସରକାର ଦେଉଛନ୍ତି, ତା'ର ମ୍ୟାନେଜମେଣ୍ଟ ରାଜ୍ୟ ସରକାର କରିପାରୁନାହାନ୍ତି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।